हेलो हाय नमस्कार मु पपन प्रधान बीणापाणी शिक्षा केन्द्र को आपण मानक स्वागत करुअछि। आशा करुअछि समस्ते भलरे थिबो। तो आज आम देखा शिक्षार अर्थ स्वरूप उद्देश्य जोटा कि तुम टीचिंग एप्चुड आसो। तो आज आम देखा मीनिंग नेचर एंड पर्पज ऑफ एजुकेशन। तो शिक्षा होची कौन ना सामाजिकरण एक सुव्यवस्थित प्रक्रिया निज अंतःशक्तिर विकासपूर्वक समाजर सम्बल प्रदानकारी सदस्य होवारे एहा व्यक्तिकु साहाय्य करथाय। तो शिक्षा द्वारा कौन हुए ना समाजरे कौन हुए ना समाजरे जणे भल मनुष्य होवारे एहा व्यक्तिकु कौन करे ना साहाय्य करे। शिक्षा माध्यमरे जणे शिशु कौन करे ना ज्ञान पाए, अभिज्ञता पाए, एक्सपीरियंस पाए, आउ कौन पाए दक्षता पाए एवं सुस्थ मनोभावर पोषण दक्षता आहरण करथाय। शिक्षा होउछि सभ्य समाजर मानदंड। तो ये आम क्वेश्चन आसे एजुकेशन शब्दी दुईट लाटिन शब्दर आसी। तो ये क्वेश्चन आसे भी एजुकेशन एक ड्या शब्द एजुकेशन एक कौन कौ शब्द ना लाटिन शब्द। तो यह कौन एडुकेयर एडुकेयर अर्थ कौन ना रूप प्रदान करवा एडुकेटम एडुकेटम कौन शिक्षा प्रदान करवा। ठीक अच्छे एटा एक क्यों शब्द ना लाटिन शब्द। एणु शिक्षादान मध्यम शिशुर अंतर्निहित गुणावली विकास करवा हूँ शिक्षार उद्देश्य। जदि पचार जाए शिक्षार मुख्य उद्देश्य कौन ना शिक्षादान मध्यम शिशुर अंतर्निहित गुणावली विकास करवा हूँ शिक्षार उद्देश्य। निज अंतर्निहित गुणावली विषय शिशु जान न था तो तार कौन कौन दक्षता अच्छी कौन कौन गुण अच्छी से कौन कर तो से शिशु जाणी न थाए। तो शिक्षक ही केवल यही गुणगुड़ी को जाणी एगुड़िकर विकास निम्ते उपयुक्त पद्धति अनुसरण कर। तो समस्त शिशुर सब शिशु मान कि निजस्व दक्षता अच्छी निजर किसी कौन अच्छी गुण अच्छी तो से गुण को जाणी शिक्षक कौन कर तार केमती विकास हो पार से उपयुक्त पद्धति अनुसरण करें। शिक्षा को जीवन जागृति भित्तिक प्रक्रिया भाव वर्णना कर। वास्तव शिक्षा हूँ त्याग भित्तिक सेवा निम्ते व्यक्तिर शारीरिक मानसिक नैतिक आध्यात्मिक तथा सामाजिक अस्तित्व गुड़िकर आनुपातिक विकास। तो एक्चुअली वास्तव शिक्षा हूँ कौन ना व्यक्तिर कौन हो सर्वांगीन उन्नति जमी शारीरिक शिक्षा मानसिक नैतिक मूल्यबोध आध्यात्मिक तथा सामाजिक। तो समाज में सेमती भल चली पार समस्त सहित मिशि पार तो से गुड़िकर आनुपातिक विकास हो शिक्षा। तो संज्ञावली तो प्राच्य ठारू आरंभ कर पाश्चात्य भावुक मैंने शिक्षा शिक्षाविद मानक मतामत शिक्षा शब्दर अर्थ को अधिक स्पष्ट करें। तो महात्मा गांधी कौन कहते ना मनुष्यर शरीर मन और आत्मारे अंतर्निहित सर्वोत्कृष्टतार परिप्रकाश होबा होची शिक्षा। तो कौन हो मनुष्यर शरीर मन आउ आत्मा तो समस्त सर्वोत्कृष्टतार सर्वोत्कृष्ट ठीक है सर्वोत्कृष्टतार परिप्रकाश सब परिप्रकाश कर मान शरीर मन एवं आत्मा अंतर्निहित तार जहाँ गुण अच्छी सब परिप्रकाशित होगा हूँ शिक्षा। रवींद्रनाथ ठाकुर कौन कहते ना शिक्षा मन को वास्तव सत्यर आहरण क्षम करता है जहाँकि आम को अंतरालोक और प्रेम रूपक संपत्ति प्रदान करने सहित जीवन को मूल्य भित्तिक करें। नेक्स्ट राधाकृष्ण कौन कहते ना आत्माभित्तिक जीवन मध्य प्रवेश सहित सत्यर सन्धान तथा पुण्यर आचरण निम्ते मनुष्यर आत्मा गुड़ी को प्रशिक्षित करवा हूँ शिक्षा। बोधवे बुझे हो न तो आदि भल नजर करवा तो आत्माभित्तिक जीवन मध्य तो आम जीवन मध्य प्रवेश सहित सत्यर सन्धान करवा सब शिक्षार उद्देश्य हूँ सत्यर सन्धान करवा तथा कौन ना पुण्य आचरण करवा निम्ते मनुष्यर आत्मा गुड़ी को प्रशिक्षित करवा शिक्षा देवा हेर कौन शिक्षा। नेक्स्ट जदि आम देखा तो जाकिर हुसैन कौन कहते ना व्यक्तिर व्यक्तिर मनर पूर्णक्षम विकास प्रक्रिया ही शिक्षा। तो ता मन जदि पूर्णक्षम विकास हो पाला तेज शिक्षा सार्थक है। स्वामी विवेकानंद कौन कहते ना शिक्षा हूँ मनुष्यर अंतर्निहित आत्मिक पूर्णतार प्रकाश परिप्रकाश। तो शिक्षा हूँ कौन मनुष्यर अंतर्निहित जहाँ गुण अच्छी आत्मिक जहाँ अच्छी तो तार पूर्णता से जहाँ चाहूँ तो से पूर्णता हूँ तार कौन शिक्षा। आरिस्टोटल कौन कहते एक सुस्थ शरीर मध्य सुस्थ मनर सृष्टि हिं हो शिक्षा। एक सुस्थ शरीर मध्य गोटे सुस्थ मन सृष्टि करवा गोटे सुस्थ मन या शिक्षा। यह मनुष्यर मन को एपरी भाव विकसित करें जहाद्वारा कि से परम सत्य उत्तमता और सौंदर्यर हार्दिक उपभोग करें।
ଋଷ ଋଷ କ'ଣ କହିଥିଲେ ନା, ଶିଶୁର ଅନ୍ତଃସ୍ଫୁତ ବିକାଶ ହିଁ ହେଉଛି ଶିକ୍ଷା। ଶିଶୁର ଅନ୍ତଃସ୍ଫୁତ ତାର ଭିତରେ ଯାହା ଅଛି ତ ଟୋଟାଲ ତାର ବିକାଶ ହିଁ ହେଉଛି କ'ଣ, ଶିକ୍ଷା। ପ୍ଲାଟୋ କ'ଣ କହିଥିଲେ, ଶିକ୍ଷା ଶିଶୁର ମନ ଓ ଶରୀରରେ ଯଥାସମ୍ଭବ ସୌନ୍ଦର୍ଯ୍ୟ ଓ ପୂର୍ଣ୍ଣତାର ବିକାଶ କରିଥାଏ। ତ ଶିକ୍ଷା ଶିଶୁର କ'ଣ ହେଉଛି, ମନ ଓ ଶରୀରରେ ଯଥାସମ୍ଭବ କ'ଣ କରେ ନା, ସୌନ୍ଦର୍ଯ୍ୟ ଓ ପୂର୍ଣ୍ଣତାର ବିକାଶ କରିଥାଏ। ପୂର୍ଣ୍ଣତା କହିଲେ ତ ସେ କ'ଣ ନା, ସମାଜ ବିଷୟରେ କିମ୍ବା ପରିବେଶ ବିଷୟରେ ପୂର୍ଣ୍ଣ ଜ୍ଞାନ ଆହରଣ କରିବା ହେଉଛି ତୁମର ଶିକ୍ଷା। ପେଷ୍ଟାଲଜି, ପେଷ୍ଟାଲଜି କହିଲେ କ'ଣ କହିଥିଲେ ନା, ଶିକ୍ଷା ହେଉଛି ମନୁଷ୍ୟର ଅନ୍ତର୍ନିହିତ ଶାରୀରିକ ବୌଦ୍ଧିକ ଓ ନୈତିକ ଶକ୍ତିର ଆନୁପାତିକ ପ୍ରଗତିଶୀଳ ବିକାଶ। ଫ୍ରୋବେଲ, ଜୀବ ମଧ୍ୟରେ ଉନ୍ମୋଚିତ ହୋଇଥିବା ଗୁଣାବଳୀର ଉନ୍ମୋଚନ ହିଁ ହେଉଛି ଶିକ୍ଷା। ତୁମ ଯେଉଁଟା କହୁଛ LKG UKG, ତ ସେଇଠାର ଜନ୍ମଦାତା ହେଉଛନ୍ତି ତୁମର କିଏ, ଫ୍ରୋବେଲ। ହଁ, ଲୋୟର କିଣ୍ଡର ଗାର୍ଡେନ, ଅପର କିଣ୍ଡର ଗାର୍ଡେନ, ତାପରେ ନନ୍। ଶିକ୍ଷା ହେଉଛି ଶିଶୁର ବ୍ୟକ୍ତିତ୍ୱର ସର୍ବାଙ୍ଗୀନ ବିକାଶ, ଯାହାଦ୍ୱାରା କି ସେ ନିଜ ସାମର୍ଥ୍ୟ ଭିତରେ ମନୁଷ୍ୟ ଜୀବନକୁ ବାସ୍ତବରେ କିଛି ପ୍ରଦାନ କରିଥାଏ। ତାପରେ ଦେବେ, ଶିକ୍ଷା ହେଉଛି ଅଭିଜ୍ଞତାର ନିରନ୍ତର ପୁନର୍ଗଠନ ମଧ୍ୟରେ କାମ କରିବାର ଏକ ଧାରା। ତ ଶିକ୍ଷା ମାଧ୍ୟମରେ ତୁମେ କ'ଣ ପାଇବ ନା, ଅଭିଜ୍ଞତା ପାଇବ, ଏକ୍ସପିରିଏନ୍ସ ପାଇବ, ତା ମାଧ୍ୟମରେ ନିରନ୍ତର ପୁନର୍ଗଠନ ମାଧ୍ୟମରେ କାମ କରିବାର ଏକ ଧାରା ହେଉଛି ଶିକ୍ଷା। କିଏ କହିଥିଲେ ନା, ଦେବେ। ମନୁଷ୍ୟ ମଧ୍ୟରେ ନିହିତ ସମସ୍ତ ସାମର୍ଥ୍ୟର ବିକାଶ, ଯାହାକି ତାକୁ ନିଜ ପରିବେଶ ନିୟନ୍ତ୍ରଣ କରିବା ସହିତ ଆତ୍ମ ସମ୍ଭାବନା ଗୁଡ଼ିକର ଚରିତାର୍ଥ ନିମନ୍ତେ ସକ୍ଷମ କରିଥାଏ। ନେକ୍ସଟ, ଇନ୍ଦିରା ଗାନ୍ଧୀ କ'ଣ କହିଥିଲେ ନା, ଶିକ୍ଷା ହେଉଛି ଏକ ନିର୍ଗମନ ଶକ୍ତି ଓ ଏବଂ ଆମ୍ଭମାନଙ୍କ ସମୟରେ ଏହା ହେଉଛି ଜାତି ବର୍ଗ ନିର୍ବିଶେଷରେ ଜନ୍ମ ଓ ଅନ୍ୟ ପରିସ୍ଥିତି ଭିତ୍ତିକ ସମସ୍ତ ଅସମାନତାକୁ ଦୂର କରୁଥିବା ଏକ ଗଣତାନ୍ତ୍ରିକ ଶକ୍ତି। ତ ସେ କହୁଛି ଶିକ୍ଷା ମାଧ୍ୟମରେ କ'ଣ ହେବ ନା, ଆଉ ଜାତି ଧର୍ମ କିଛି ରହିବ ନାହିଁ ଏବଂ ସମସ୍ତେ ଏକ ହୋଇ ଆମେ କ'ଣ କରିବା ନା, ଅସମାନତାକୁ ଦୂର କରୁଥିବା ଏକ ଗଣତାନ୍ତ୍ରିକ ଶକ୍ତି ହେଉଛି ଶିକ୍ଷା। କିଏ କହିଥିଲେ, ଇନ୍ଦିରା ଗାନ୍ଧୀ। ନେକ୍ସଟ ଯିବା ତ ପ୍ଲାଟୋଙ୍କଠାରୁ ଆରମ୍ଭ କରି ଆଧୁନିକ ଯୁଗରେ ଜନ୍ ଦେୱେ ଓ ଗାନ୍ଧୀଙ୍କ ପର୍ଯ୍ୟନ୍ତ ବିଭିନ୍ନ ଶିକ୍ଷାବିତମାନଙ୍କ ଶିକ୍ଷାକୁ ଆମେ ଭିନ୍ନ ଭିନ୍ନ ଭାବରେ ବର୍ଣ୍ଣନା କରିଛନ୍ତି। ତ ସେଗୁଡ଼ିକ ବୁଝିଲେ ତ ଆଦର୍ଶବାଦୀମାନଙ୍କ ମତରେ ଜୀବନର ଲକ୍ଷ୍ୟ ହେଉଛି କ'ଣ ନା, ଆତ୍ମାର ବିକାଶ ବା ଆତ୍ମିକ ବିକାଶ। ଏଣୁ ଆଦର୍ଶବାଦୀମାନେ ଶିକ୍ଷାକୁ ଆତ୍ମାନୁଭବ ମାଧ୍ୟମରେ ସ୍ରଷ୍ଟା ଓ ଆତ୍ମାର ସଂଯୋଗକାରୀ ଏକ ଆଧ୍ୟାତ୍ମିକ ପ୍ରକ୍ରିୟା ଭାବରେ ଦର୍ଶାଉଛନ୍ତି। ତ ପ୍ରୟୋଗବାଦୀ ଶିକ୍ଷାକୁ ସାମାଜିକ ପ୍ରଗତିର ଧାରା ଭାବରେ ପରିଗଣିତ କରିଥାନ୍ତି। କୌଣସିଟି ମତବାଦ ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ, ବାସ୍ତବରେ ଶିକ୍ଷା ହେଉଛି ଉପରୋକ୍ତ ସମସ୍ତ ଦୃଷ୍ଟିଭଙ୍ଗୀ ଗୁଡ଼ିକର ସଂଶ୍ଲେଷଣ। ତ ବ୍ୟକ୍ତିବିଶେଷ, ସମାଜ, ପରିବେଶ, ସାମାଜିକ ସଂରଚନା ତଥା ପ୍ରଚଳିତ ପ୍ରଥା ଆଦି ସମସ୍ତ ଶିକ୍ଷାର ଅନ୍ତର୍ଭୁକ୍ତ। ତମ ଯେତେ ବି ଦେଖୁଛନ୍ତି ତମ କ'ଣ, ବ୍ୟକ୍ତିବିଶେଷ, ସମାଜ ହେଲା, ପରିବେଶ, ସାମାଜିକ ସଂରଚନା ତ ପ୍ରଚଳିତ ପ୍ରଥା ଯାହା ଅଛି, ତ ସବୁଗୁଡ଼ିକର ଅନ୍ତର୍ଭୁକ୍ତ ହେଉଛି ଆମର କ'ଣ, ଶିକ୍ଷା। ଏଣୁ ଶିକ୍ଷାର ସଂଜ୍ଞା ସୁସ୍ପଷ୍ଟ ତଥା ସାମଗ୍ରିକ ହେବା ଉଚିତ। ଶିକ୍ଷାର ସଂଜ୍ଞା କ'ଣ, ସ୍ପଷ୍ଟ ହେବା ଉଚିତ ଏବଂ ସାମଗ୍ରିକ ବୋଲେ ଇନକ୍ଲୁସିଭ୍ ହେବା ଉଚିତ। ଶିକ୍ଷାର ସ୍ୱରୂପ କ'ଣ ନା, ଶିକ୍ଷା କ'ଣ, ଆମର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନିରନ୍ତର ପ୍ରକ୍ରିୟା, ତୁମେ ମରିବା ପର୍ଯ୍ୟନ୍ତ ମଧ୍ୟ ପାଠ କେବେ ସରିବ ନାହିଁ। ଶିକ୍ଷା ପ୍ରଶିକ୍ଷଣ ଓ ତତ୍ତ୍ୱାବଧାନ ମାଧ୍ୟମରେ ଲକ୍ଷ୍ୟଭିତ୍ତିକ ଜୀବାଣୁଭବ। ଶିକ୍ଷା କ'ଣ ହେଉଛି ନା, ପ୍ରଶିକ୍ଷଣ ଦେବା, ପ୍ରଶିକ୍ଷଣ ଏବଂ ଅନ୍ୟ ତତ୍ତ୍ୱାବଧାନରେ ଲକ୍ଷ୍ୟଭିତ୍ତିକ ଜୀବାଣୁଭବ। ଶିକ୍ଷା ଏକ ଆନୁକ୍ରମିକ ଏବଂ ଚଳନଶୀଳ ପ୍ରକ୍ରିୟା, ଏହା ପରିବର୍ତ୍ତନଶୀଳ ପରିସ୍ଥିତି ଓ ସମୟ ଭିତ୍ତିରେ ଅନୁକ୍ରମ ପଦ୍ଧତିର ପ୍ରୟୋଗ କରିଥାଏ। ଶିକ୍ଷା ସମାଜ ଆବଶ୍ୟକତା ଭିତ୍ତିରେ ଆମ ଅଭିଜ୍ଞତାର ନିରନ୍ତର ପୁନର୍ଗଠନ କରିଥାଏ। ଶିକ୍ଷା ମାଧ୍ୟମରେ ସମାଜରେ କ'ଣ ହେଉଛି ନା, ତୁମର ଅଭିଜ୍ଞତା ହେଉଛି ଏବଂ ଅଭିଜ୍ଞତା ଭିତରେ କ'ଣ ହେଉଛି, ନିରନ୍ତର ତୁମେ କ'ଣ ଏକ୍ସପିରିଏନ୍ସ ପାଉଛ ଏବଂ କାମ କରୁଛ। ଶିକ୍ଷା ହେଉଛି ବ୍ୟକ୍ତି ଓ ସମାଜର ବିକାଶ। ଜନ୍ ଦେୱେଙ୍କ ମତରେ ଶିକ୍ଷା ଏକ ତ୍ରିମୁଖୀ ପ୍ରକ୍ରିୟା, ଯାହାକି ଶିକ୍ଷା ମାଧ୍ୟମରେ କ'ଣ ହେଉଛି, ଶିକ୍ଷକ, ଶିଶୁ ଏବଂ ସମାଜକୁ ଭିତ୍ତି କରିଥାଏ। ଠିକ୍ ଅଛି, ତ ଶିକ୍ଷା ମାଧ୍ୟମରେ କ'ଣ ହେଉଛି, ଶିକ୍ଷକ, ଶିଶୁ ଏବଂ ସମାଜକୁ କ'ଣ ହୁଏ ନା, ମାନେ ଗୋଟିଏ ବନ୍ଧନରେ ବାନ୍ଧି ହୁଅନ୍ତି। ନେକ୍ସଟ ଦେଖିବା, ଆଡ଼ାମଙ୍କ ମତରେ ଶିକ୍ଷା ଏକ ଦ୍ୱିମୁଖୀ ବର୍ତ୍ତମାନ ପ୍ରକ୍ରିୟା, ଯେଉଁଥିରେ କି ଏକ ବ୍ୟକ୍ତିତ୍ୱ ସହିତ ଅନ୍ୟ ଏକ ବ୍ୟକ୍ତିତ୍ୱର ସମ୍ମିଳନ କରିଥାଏ, ଯାହାଦ୍ୱାରା କି ଅନ୍ୟ ଜଣଙ୍କର ବିକାଶ ପରିମାର୍ଜିତ ହୋଇଥାଏ। ଏକ ଶିଶୁର ସମସ୍ତ ଗୁଣାବଳୀର ସୁନିୟନ୍ତ୍ରିତ ସାମଗ୍ରିକ ବିକାଶ। ଏଣୁ ବ୍ୟକ୍ତି, ସମାଜ ଓ ମାନବ ଜାତିର କଲ୍ୟାଣରେ ବିକାଶ ନିମନ୍ତେ ଶିକ୍ଷା ଗୁରୁତ୍ୱପୂର୍ଣ୍ଣ। ତ ବ୍ୟକ୍ତି ହେଉ, ସମାଜ ଏବଂ ମାନବ ଜାତିର ଟୋଟାଲ କଲ୍ୟାଣ ନିମନ୍ତେ ଆମର ଶିକ୍ଷା ନିତାନ୍ତ ଆବଶ୍ୟକ। ଶିକ୍ଷାର ନିହିତ ଦର୍ଶନ, ଫିଲୋସଫିଜ୍ ଅନ୍ ଏଜୁକେସନ୍। ଦର୍ଶନ କହିଲେ କ'ଣ କହୁଛି ନା, ଜ୍ଞାନର ଉକ୍ତି, ତ ଲ ଅଫ୍ ୱିଜଡ଼ମ୍କୁ ବୁଝାଇଥାଏ। ତ ଏହା ହେଉଛି ଏକ ସୂକ୍ଷ୍ମ ଦୃଷ୍ଟିଭଙ୍ଗୀ ଦର୍ଶନ ତଥା ବସ୍ତୁର ସ୍ୱରୂପ ପରିପ୍ରକାଶ ଏବଂ ମନୁଷ୍ୟର ଅଭିଜ୍ଞତାର ଅନୁସନ୍ଧାନ। ନିର୍ଦ୍ଦିଷ୍ଟ ତଥ୍ୟ ଓ ବାସ୍ତବତା ମଧ୍ୟରେ ନିହିତ ସତ୍ୟର ଆବିଷ୍କାର କରିବା ହେଉଛି ଦର୍ଶନର ଉଦ୍ଦେଶ୍ୟ। ତ
ତ ନିର୍ଦ୍ଦିଷ୍ଟ ତଥ୍ୟ ଅଛି ଏବଂ ତା ମଧ୍ୟରେ କେତେ ବାସ୍ତବତା ଅଛି, ତ ମଧ୍ୟରେ ତା ମଧ୍ୟରେ ସତ୍ୟର ଆବିଷ୍କାର କରିବା ହେଉଛି ଆମର ଦର୍ଶନର ଉଦ୍ଦେଶ୍ୟ। ଦର୍ଶନ ବିଜ୍ଞାନ ସହିତ ପାଖାପାଖି ସମାନ, ତ ଦର୍ଶନ ଜୀବନ ଏବଂ ଶିକ୍ଷା ପରସ୍ପର ଦର୍ଶନ ସହିତ ଜୀବନ ଏବଂ ଶିକ୍ଷା ପରସ୍ପର ସହିତ ନିବିଡ଼ ଭାବେ ସମ୍ପର୍କିତ। ଶିକ୍ଷାର ପ୍ରତ୍ୟେକ ପଦ୍ଧତିରେ କୌଣସି ନା କୌଣସି ଦର୍ଶନ ରହିଥାଏ। ଦର୍ଶନ ଅନୁଧ୍ୟାନ ଭିତ୍ତିକ ହେଉଥିବା ସ୍ଥଳେ ଶିକ୍ଷା ହେଉଛି କ୍ରିୟାଶୀଳ ବା ଡାଇନାମିକ ଦିଗ। ତ ଶିକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ, ଶିକ୍ଷଣ ପଦ୍ଧତି, ଶିକ୍ଷାଦାନ ତଥା ମୂଲ୍ୟାୟନ ଆଦି ସମସ୍ତ ପ୍ରକ୍ରିୟା ଓ ପଦ୍ଧତି ଶିକ୍ଷା ଦର୍ଶନ ଦ୍ୱାରା ହିଁ ନିର୍ଣ୍ଣୟ କରାଯାଇଥାଏ। ଶିକ୍ଷାକୁ ନିୟନ୍ତ୍ରଣ କରୁଥିବା ଚାରି ପ୍ରକାର ଦର୍ଶନ ହେଉଛି କ'ଣ କ'ଣ? ଆମର ଆଦର୍ଶବାଦ, ପ୍ରକୃତିବାଦ, ପ୍ରୟୋଗବାଦ ଏବଂ ବାସ୍ତବବାଦ। ଏଇ ଗୋଟି ଗୋଟି କରି ଆମେ କ'ଣ କରିବା ନା ଆଲୋଚନା କରିବା। ତ ଆଦର୍ଶବାଦ କ'ଣ? ତ ଆଦର୍ଶବାଦ ଅନୁଯାୟୀ ମନ ହିଁ ହେଉଛି ସମସ୍ତ ଶବ୍ଦାବଳୀକୁ ବୁଝିପାରିବାର କେନ୍ଦ୍ରସ୍ଥଳୀ। ଆମ ମନ ହିଁ ଯେତେ ଶବ୍ଦାବଳୀ ଅଛି ସମସ୍ତକୁ ବୁଝିପାରିବାର କାପାସିଟି ଅଛି। ତେଣୁ ମନ ଏବଂ ଆଧ୍ୟାତ୍ମିକତାର ବିକାଶ ହିଁ ହେଉଛି ଶିକ୍ଷାର ସର୍ବୋକୃଷ୍ଟ ଉଦ୍ଦେଶ୍ୟ। ତ ଆଦର୍ଶବାଦୀଙ୍କ ମତରେ ମନ ଏବଂ ଆଧ୍ୟାତ୍ମିକତାର ବିକାଶ ହେଉଛି ଶିକ୍ଷାର ସର୍ବୋକୃଷ୍ଟ ଉଦ୍ଦେଶ୍ୟ। ଆଧ୍ୟାତ୍ମିକ ମୂଲ୍ୟବୋଧ ହିଁ ହେଉଛି ସର୍ବଶ୍ରେଷ୍ଠ ଏବଂ ସର୍ବୋକୃଷ୍ଟ ବାସ୍ତବତା। ତ ବାସ୍ତବବାଦ ମନୁଷ୍ୟକୁ ଏକ ଆଧ୍ୟାତ୍ମିକ ପ୍ରାଣୀ ଭାବରେ ପରିଗଣିତ କରିଥାଏ। ତ ଯାହାର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷା ମାଧ୍ୟମରେ ଆଧ୍ୟାତ୍ମିକତାର ବିକାଶ କରିବା। ଆଦର୍ଶ ଓ ମୂଲ୍ୟବୋଧ ହେଉଛି ବସ୍ତୁଭିତ୍ତିକ ଦୁନିଆ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷାର ସର୍ବୋକୃଷ୍ଟ ଉଦ୍ଦେଶ୍ୟ ହେଉଛି ଆତ୍ମାନୁଭବ, ବ୍ୟକ୍ତିତ୍ୱର ବିକାଶ ମାଧ୍ୟମରେ ଆଧ୍ୟାତ୍ମିକତା ଲାଭ କରିବା। ତ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ନା ବ୍ୟକ୍ତିତ୍ୱର ବିକାଶ ମାଧ୍ୟମରେ ଆଧ୍ୟାତ୍ମିକତା ଲାଭ କରିବା। ତ ଆଦର୍ଶବାଦୀମାନଙ୍କ ମତରେ ପାଠ୍ୟକ୍ରମ ସାର୍ବଜନୀନ ଆଦର୍ଶ ଓ ମୂଲ୍ୟବୋଧ ଭିତ୍ତିରେ ପ୍ରସ୍ତୁତ କରାଯିବା ଆବଶ୍ୟକ। ତ ଆଦର୍ଶବାଦୀମାନଙ୍କ ମତରେ ପାଠ୍ୟକ୍ରମ କ'ଣ ହେଉଛି ନା ସାର୍ବଜନୀନ, ବୋଲେ ସମସ୍ତେ ପଢ଼ିପାରୁଥିବା ଦରକାର। ଆଦର୍ଶ ଏବଂ ତା'ର କିଛି ମୂଲ୍ୟ ଥିବ ବୋଲେ ମୂଲ୍ୟବୋଧ ହେବା ଦରକାର, ଏଇ ଭିତରେ ପ୍ରସ୍ତୁତ କରାଯିବା ଆବଶ୍ୟକ। ଯେଉଁଥିରେ କି କ'ଣ କ'ଣ ଥିବ ପାଠ୍ୟକ୍ରମରେ? କଳା ଥିବ, ସୌନ୍ଦର୍ଯ୍ୟ ଥିବ, ସୌନ୍ଦର୍ଯ୍ୟଶାସ୍ତ୍ର, ଆଧ୍ୟାତ୍ମିକତା ଥିବ ଏବଂ ଧର୍ମଭିତ୍ତିକ ଅଧ୍ୟୟନକୁ ଗୁରୁତ୍ୱ ଦିଆଯିବା ଉଚିତ। ଶିକ୍ଷଣ ପ୍ରକ୍ରିୟା ଓ ପଦ୍ଧତି ଶିକ୍ଷକଙ୍କ ଉପରେ ନ୍ୟସ୍ତ ହେବ, ଯାହାଦ୍ୱାରା କି ଶିକ୍ଷଣ ତ ଆଦର୍ଶବାଦୀମାନଙ୍କ ମଧ୍ୟରେ କ'ଣ ହେଉଛି ଶିକ୍ଷଣ ପ୍ରକ୍ରିୟା କାହା ଉପରେ ନ୍ୟସ୍ତ ହେବ? ଶିକ୍ଷଣ ପ୍ରକ୍ରିୟା ଓ ପଦ୍ଧତି ଶିକ୍ଷକଙ୍କ ଉପରେ ନ୍ୟସ୍ତ ହେବ, ଯାହାଦ୍ୱାରା କି ସେ ନିଜର ପଦ୍ଧତି ଅନୁଯାୟୀ ପଢ଼ାଇବେ। ଏହି ମତବାଦରେ କ'ଣ ହେଉଛି ଶିକ୍ଷକ ହେଉଛି ଗୁରୁତ୍ୱପୂର୍ଣ୍ଣ। ତ ଏଠାରେ କ'ଣ ହେଲା ନା ଛାତ୍ରଛାତ୍ରୀକୁ ଅଧିକ ଗୁରୁତ୍ୱ ଦିଆଗଲା ନାହିଁ, କିମ୍ବା ତାଙ୍କ ପାଠକୁ ଅଧିକ ଗୁରୁତ୍ୱ ଦେଲାନି, ଅଧିକ ଗୁରୁତ୍ୱ ଦିଆଗଲା କାହାକୁ ନା ଶିକ୍ଷକକୁ, ଯିଏ ଶିକ୍ଷକ ଯିଏକି କେବଳ ନିଜର ଜ୍ଞାନ ଦ୍ୱାରା ହିଁ ଶିଶୁମାନଙ୍କର ଯତ୍ନ ନେଇପାରିବ। ତ ଆତ୍ମଶୃଙ୍ଖଳା ମାଧ୍ୟମରେ ବ୍ୟକ୍ତିତ୍ୱର ବିକାଶ ଭିତ୍ତିକ ନିୟମିତ ଏବଂ ପ୍ରଭାବଶାଳୀ ଶିକ୍ଷା ପ୍ରଦାନ କରିବା ନିମନ୍ତେ ବିଦ୍ୟାଳୟ ହିଁ ହେଉଛି ଏକମାତ୍ର ସ୍ଥାନ। ତ ଆଦର୍ଶବାଦୀମାନଙ୍କ ମଧ୍ୟରେ ତ ବିଦ୍ୟାଳୟ ହେଉଛି ଗୋଟିଏ ଜାଗା ଯେଉଁଟାକି କେବଳ ଶିକ୍ଷାଦାନ ହେବ, ଶିକ୍ଷକ ହେଉଛନ୍ତି ମୁଖ୍ୟ, ହେଲା। ତ ନେକ୍ସଟ ଦେଖିବା, ନେକ୍ସଟ ଅନ୍ୟଗୁଡ଼ିକ ଆମର ଆଲୋଚନା କରିବା, ଯେମିତି ଆଦର୍ଶବାଦ ପରେ ଆମର ଅଛି ପ୍ରକୃତିବାଦ, ପ୍ରୟୋଗବାଦ ଏବଂ ବାସ୍ତବତାବାଦ। ନେକ୍ସଟ ଯିବା ତ ଦେଖିବା ପ୍ରକୃତିବାଦ। ତ ପ୍ରକୃତିବାଦ ପ୍ରକୃତିବାଦ ପ୍ରକୃତି ଓ ପାର୍ଥିବ ଜଗତର ଗୁରୁତ୍ୱରେ ବିଶ୍ୱାସ କରିଥାଏ। ଏହି ମତବାଦ ଅନୁଯାୟୀ ଆଦର୍ଶ ଏବଂ ସର୍ବୋତ୍ତମ ମୂଲ୍ୟବୋଧ ବୋଲି କିଛି ନାହିଁ। ଶାରୀରିକ ସ୍ୱରୂପ ଭିତ୍ତିକ ନିୟମ ହିଁ ମଣିଷ ଜୀବନର ନିୟମଗୁଡ଼ିକୁ ନିୟନ୍ତ୍ରଣ କରିଥାଏ। ବାସ୍ତବତା ବ୍ୟକ୍ତି ମଧ୍ୟରେ ନଥାଏ, ଏହା ବ୍ୟକ୍ତିର ବାହାରେ ବାସ୍ତବ ଜଗତରେ ହିଁ ରହିଥାଏ। ପ୍ରକୃତିର ଉର୍ଦ୍ଧ୍ୱରେ କିଛି ନାହିଁ, ପଶ୍ଚାତ ଭାଗରେ କିଛି ନଥାଏ, କିମ୍ବା ପ୍ରକୃତି ବ୍ୟତିରେକ କିଛି ନଥାଏ, ମନ ବସ୍ତୁର ଅଧୀନରେ ହିଁ ରହିଥାଏ। ଶିଶୁ ଅନୁଯାୟୀ ଶିକ୍ଷା ହେବା ଉଚିତ। ତମର ତା ପୂର୍ବରୁ ଯେଉଁଟା ଗଲା କ'ଣ ଆମର ଆଦର୍ଶବାଦ, ଆଦର୍ଶବାଦ ଅନୁଯାୟୀ ଶିକ୍ଷକ ମୁଖ୍ୟ ଏବଂ ଶିକ୍ଷକ ବିଦ୍ୟାଳୟ ହିଁ ଏକମାତ୍ର ସ୍ଥାନ ଯେଉଁଟାକି ତୁମର ଶିକ୍ଷାଦାନ ହୋଇପାରିବ। ତାପରେ ଆସିଲେ ଆମର କିଏ ନା ତାପରେ ଆସିଲେ ଆମର ପ୍ରକୃତିବାଦ। ତ ପ୍ରକୃତିବାଦ ଅନୁଯାୟୀ ଶିଶୁ ଅନୁଯାୟୀ ଶିକ୍ଷା ହେବା ଉଚିତ, ଶିଶୁ ଯେମିତି ଚାହୁଁଛି ସେମିତି ପାଠ ପଢ଼ାଯିବ, ସେ ବାହାରେ ପଢ଼ିବାକୁ ଚାହୁଁଛି ବାହାରେ ପଢ଼ିବ, ହେଲା। ଶିକ୍ଷା ଶିଶୁର ପ୍ରକୃତିଭିତ୍ତିକ ବିକାଶ ପ୍ରାକୃତିକ ଭାବରେ କରିବା ଉଚିତ, ହେଲା। ତାକୁ ଶ୍ରେଣୀଗୃହ ମଧ୍ୟରେ ଆବଦ୍ଧ ନ କରି ସେ ଯେମିତି ଚାହୁଁଛି ସେମିତି ପାଠ ପଢ଼ାଇବା ଉଚିତ। ଶିକ୍ଷାର ଉଦ୍ଦେଶ୍ୟ ହେଉଛି ସ୍ୱତଃ ପ୍ରକାଶ, ମାନେ ସେ ନିଜେ କହିବ, ଯେତେବେଳେ ନିଜ ଆଡ଼ୁ କହିବ ମୁଁ ପାଠ ପଢ଼ିବି, ସ୍ୱତଃ ପ୍ରକାଶ, ସେଲ୍ଫ ଏକ୍ସପ୍ରେସନ ଏବଂ ସ୍ୱସଂରକ୍ଷଣ। ବାସ୍ତବ ଉଦ୍ଦେଶ୍ୟ ହେଉଛି ଶିଶୁକୁ ନିଜର ଅସ୍ତିତ୍ୱ ନିମନ୍ତେ ଜୀବନ ସଂଗ୍ରାମ କରିବା ସହିତ ଆଧୁନିକ ଜଗତ ସହିତ ଉପଯୁକ୍ତ ସମାୟୋଜନ ନିମନ୍ତେ ସ୍ୱୟଂ ସମ୍ପୂର୍ଣ୍ଣ ଭାବେ ବିକାଶ କରିବାରେ ସହାୟକ ହେବ। ତ ତାକୁ ଏମିତି ଶିକ୍ଷା ଦିଆଯିବ ସେମିତି ସେ ଯେମିତି ଆଧୁନିକ ଭାରତ ଆଧୁନିକ ଜଗତ ସହିତ ସେ କ'ଣ ଖାପ ଖୁଆଇ ଚଳିପାରିବ। ଏଭଳି ପାଠ୍ୟକ୍ରମ ପ୍ରସ୍ତୁତ କରାଯିବା ଆବଶ୍ୟକ ଯାହାଦ୍ୱାରା ତୁମର ପ୍ରକୃତିବାଦ ଅନୁଯାୟୀ ଏପରି ପାଠ୍ୟକ୍ରମ ପ୍ରସ୍ତୁତ କରାଯିବା ଆବଶ୍ୟକ ଯେପରିକି ଶିଶୁ ପ୍ରକୃତିର ବୈଜ୍ଞାନିକ ଭାବେ ଶିକ୍ଷା ଲାଭ କରିବାକୁ ସକ୍ଷମ ହେବ, ସେମିତି ପ୍ରକୃତିର ସେ ବୈଜ୍ଞାନିକ ହୋଇପାରିବ।
ଠିକ ଅଛି, ସବୁ ଜିନିଷର ମାନେ କ'ଣ ଲାଭ କ'ଣ କ୍ଷତି ଏମିତି ସବୁ ବୁଝିପାରୁଥିବ। ତ ପ୍ରକୃତି ହିଁ ହେଉଛି ସର୍ବଶ୍ରେଷ୍ଠ ଶିକ୍ଷକ। ତ ପ୍ରକୃତିବାଦୀଙ୍କ ଅନୁସାରେ ତ ତା'ର ଶିଶୁର ପ୍ରକୃତ ଶିକ୍ଷକ କିଏ? ପ୍ରକୃତି ହିଁ ହେଉଛି ତା'ର ସର୍ବଶ୍ରେଷ୍ଠ ଶିକ୍ଷକ। ନିଜେ କରିବା ତଥା ନିଜର ଅଭିଜ୍ଞତା ଓ ଖେଳକୁଦ ମାଧ୍ୟମରେ ଶିଖିବା ନିମନ୍ତେ ଅଧିକ ସ୍ୱାଧୀନତା ପ୍ରଦାନ କରିବା ହେଉଛି ଶିକ୍ଷା। ତ ଶିଶୁ କେମିତି ଏଇ ପଦ୍ଧତି ଅନୁସାରେ ଶିଶୁ କେମିତି ନିଜେ କରିବ, ନିଜ ଅଭିଜ୍ଞତା ଖେଳକୁଦ ମାଧ୍ୟମରେ ପାଠ ପଢ଼ିବ, ଅଧିକ ସ୍ୱାଧୀନତା ପ୍ରଦାନ କରିବା ହେଉଛି ଶିକ୍ଷା। ତ ଶିଶୁକୁ ସ୍ୱାଧୀନତା ଦିଆଯିବ, ସେ କେମିତି ମନେ ମନେ ପାଠ ପଢ଼ିବ, ହେଲା। ତ ଏଠାରେ ଶିଶୁର ଭୂମିକା ମୁଖ୍ୟ ଏବଂ ଶିକ୍ଷକ ଭୂମିକା କ'ଣ? ଏଠାରେ ମୁଖ୍ୟ ଭୂମିକା ତୁମର ଗ୍ରହଣ କରୁଛି କିଏ? ଶିଶୁ। ତ ଶିକ୍ଷକ କେବଳ କ'ଣ? ହେଲ୍ପର ଭାବରେ କାମ କରୁଥାଏ, ହେଲା। ତ ବିଦ୍ୟାଳୟ କ୍ରମବର୍ଦ୍ଧିଷ୍ଟ ଶିଶୁର ବିଷୟ ଉପଯୋଗୀ ପ୍ରାକୃତିକ ଓ ସ୍ୱତଃସ୍ଫୂର୍ତ୍ତ କ୍ଷେତ୍ର ହେବା ଆବଶ୍ୟକ। ବିଦ୍ୟାଳୟ କ୍ରମବର୍ଦ୍ଧିଷ୍ଟ ଶିଶୁର ବିଶେଷୋପଯୋଗୀ ପ୍ରାକୃତିକ ଓ ସ୍ୱତଃସ୍ଫୂର୍ତ୍ତ କ୍ଷେତ୍ର ହେବା ଆବଶ୍ୟକ। ସେ ଯେଉଁ ଉପରେ ଇଚ୍ଛା କରିବ, ପ୍ରକୃତିକୁ ବ୍ୟବହାର କରିକି ସେହି ଅନୁସାରେ ଶିଶୁ ପାଠ ପଢ଼ିବ। ନେକ୍ସଟ ଦେଖିବା ପ୍ରୟୋଗବାଦ। ତ ପ୍ରୟୋଗବାଦ ହେଉଛି ଏକ ଜଟିଳ ଆମେରିକୀୟ ଚିନ୍ତାଧାରା ଯାହାକି ବ୍ୟବହାରିକ ମାନେ ପ୍ରାକ୍ଟିକାଲ ମେଥଡ଼, ଠିକ୍ ଅଛି, ପିଲାକୁ କ'ଣ ଦିଆଯିବ ନା ପ୍ରାକ୍ଟିକାଲ ଦିଆଯିବ ଏବଂ ପ୍ରାକ୍ଟିକାଲ ମାଧ୍ୟମରେ ପିଲା ଶିଖିବ ଏବଂ ଉପାଦେୟ ଭିତ୍ତିକ ଦର୍ଶନରେ ବିଶ୍ୱାସ କରିଥାଏ। ଏହି ମତବାଦ ଅନୁଯାୟୀ କ'ଣ ନା ମନୁଷ୍ୟର କ୍ଷମତା ହିଁ ହେଉଛି ସର୍ବଶ୍ରେଷ୍ଠ। ଏହି ଅନୁସାରେ କ'ଣ ହେଉଛି? ମନୁଷ୍ୟର କ୍ଷମତା ହିଁ ହେଉଛି ସର୍ବଶ୍ରେଷ୍ଠ। ଏହା ଆଧ୍ୟାତ୍ମିକ ମୂଲ୍ୟବୋଧ କିମ୍ବା ଆଦର୍ଶରେ ବିଶ୍ୱାସ କରେ ନାହିଁ, ପ୍ରାକ୍ଟିକାଲ ଉପରେ ବିଶ୍ୱାସ କରେ। ପରିବର୍ତ୍ତିତ ସମୟ ଅନୁଯାୟୀ ଏହାର ପରିବର୍ତ୍ତନ ହୋଇଥାଏ। କରିବା ମଧ୍ୟରେ ହିଁ ସର୍ବଦା ମୂଲ୍ୟବୋଧ ରହିଥାଏ। କ'ଣ କହୁଛି ନା କାମ କରି କରି ଶିଖିବା, ଠିକ୍ ଅଛି। ତ ଜୀବନରେ ସମ୍ମୁଖୀନ ହେଉଥିବା ବାସ୍ତବ ପରିସ୍ଥିତି ସହିତ ଆଦର୍ଶ ଓ ମୂଲ୍ୟବୋଧ ସଦାସର୍ବଦା ଜଡ଼ିତ। ନିଜର ସମସ୍ୟା ଗୁଡ଼ିକର ସମାଧାନ କରି ନୂତନ ମୂଲ୍ୟବୋଧ ସୃଷ୍ଟି କରିବା ସହିତ ଏକ ସୁଖମୟ ଜୀବନଯାପନ କରିବାରେ ଶିଶୁକୁ ସମର୍ଥ କରିବା ହିଁ ହେଉଛି ଶିକ୍ଷାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। କ'ଣ କହିଲା? ଦେଖ, ନିଜର ଯାହା ପ୍ରୋବ୍ଲେମ୍ ଅଛି, ନିଜର ଯାହା ସମସ୍ୟା ଅଛି, ତାକୁ ସମାଧାନ କରିପାରୁଥିବ ଏବଂ ନୂତନ ମୂଲ୍ୟବୋଧ, ନୂତନ ଜିନିଷ କିପରି ସୃଷ୍ଟି କରିପାରୁଥିବ, ତା ସହିତ ଜୀବନ କିପରି ସୁଖମୟ ଜୀବନଯାପନ କରିବାରେ ଶିଶୁକୁ ସମର୍ଥ କରିବା ହେଉଛି ଆମର ପ୍ରୟୋଗବାଦ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ। ଶିଶୁର ସାମଗ୍ରିକ ବିକାଶ ଏହାର ଉଦ୍ଦେଶ୍ୟ ହେବା ଆବଶ୍ୟକ। ଶିଶୁର ଟୋଟାଲ କ'ଣ ହେବ ନା ବିକାଶ ହେବ, ସାମଗ୍ରିକ ବିକାଶ ହେବ। ତ ପାଠ୍ୟକ୍ରମ ପ୍ରୟୋଗାତ୍ମକ ତଥା ଉପାଦେୟ ହେବା ସହିତ ପାଠ୍ୟକ୍ରମ କ'ଣ ହେଉଛି? ତାଙ୍କର ପ୍ରାକ୍ଟିକାଲ, ସବୁ ପାଠ୍ୟକ୍ରମରେ କ'ଣ ହେଉଛି? ତାଙ୍କର ପ୍ରାକ୍ଟିକାଲ ରହୁଛି ଏବଂ ଉପାଦେୟ ହେବା ସହିତ ବ୍ୟକ୍ତିର ବର୍ତ୍ତମାନ ତଥା ଭବିଷ୍ୟତ ଜୀବନ ନିମନ୍ତେ ଆବଶ୍ୟକୀୟ ଦକ୍ଷତା ଓ ଜ୍ଞାନ ପ୍ରଦାନକାରୀ ହେବା ଉଚିତ। ତ ଶିକ୍ଷା ତାଙ୍କର ଏପରି ହେବା ଆବଶ୍ୟକ ଯେପରିକି ତାକୁ ଭବିଷ୍ୟତରେ ତାଙ୍କ କାର୍ଯ୍ୟକ୍ଷେତ୍ରରେ ତାକୁ କ'ଣ କରିବ ନା ସାହାଯ୍ୟ କରିବ। ଶିକ୍ଷାଦାନ ନିଜେ କରିବା ମାଧ୍ୟମରେ ଶିଖିବା, ନିଜେ ନିଜେ ପାଠ ପଢ଼ିବା, ନିଜ ଅଭିଜ୍ଞତାରୁ ଶିଖିବା, ପ୍ରକଳ୍ପ ମାଧ୍ୟମରେ ଶିଖିବା ତଥା ବାସ୍ତବ ଜୀବନର ଅନୁଭୂତିରୁ ଶିଖିବା ଆଦି ଉପରେ ଗୁରୁତ୍ୱାରୋପ କରାଯିବା ଉଚିତ। ତ ପ୍ରୟୋଗବାଦ ଅନୁସାରେ କ'ଣ ହେଉଛି ନା ନିଜେ ପ୍ରାକ୍ଟିକାଲ ମାଧ୍ୟମରେ ନିଜେ ଶିଖିବା, ହେଲା। ତ ଶିକ୍ଷକ ବନ୍ଧୁ, ଶିକ୍ଷକ ଜଣେ କ'ଣ ହେଉଛି? ଫ୍ରେଣ୍ଡ, ଦାର୍ଶନିକ ଏବଂ ମାର୍ଗଦର୍ଶକ, ଗାଇଡ଼, ଫ୍ରେଣ୍ଡ, ଫିଲୋସଫର ଆଣ୍ଡ ଗାଇଡ଼ର ଭୂମିକା ଗ୍ରହଣ କରିବା ଉଚିତ। ବିଦ୍ୟାଳୟ ହେଉଛି ଏକ କ୍ଷୁଦ୍ର ସମାଜ, ଏକ ପ୍ରୟୋଗଶାଳା, ପ୍ରାକ୍ଟିକାଲ, ଯେଉଁଥିରେ କି ଶିଶୁମାନଙ୍କ ଦ୍ୱାରା ହିଁ ପରୀକ୍ଷଣ କରାଯିବ। ଏହା ହେଲା ପ୍ରୟୋଗବାଦଙ୍କ ମତ। ନେକ୍ସଟ ଦେଖିବା ବାସ୍ତବବାଦ। ପୃଥିବୀର ଆବିଷ୍କାର ଓ ଉଦ୍ଭାବନର ଅଦ୍ଭୁତରୁ ହିଁ ବାସ୍ତବବାଦର ସୃଷ୍ଟି। କେଉଁଠୁ କଲା? ଆବିଷ୍କାର ଏବଂ ଉଦ୍ଭାବନରୁ ଆମର କ'ଣ ହେଇଛି? ବାସ୍ତବବାଦର ସୃଷ୍ଟି। ଏହା ବସ୍ତୁଭିତ୍ତିକ ଆଦର୍ଶବାଦର ସମ୍ପୂର୍ଣ୍ଣ ବିପରୀତ। ବାସ୍ତବବାଦୀମାନଙ୍କ ମତରେ ମନର ବାହାରେ ଏପରି କିଛି ସତ୍ୟଭିତ୍ତିକ ବାସ୍ତବତା ରହିଛି ଯାହାକୁ ମନ ଅନୁଭବ କରିବା ସହିତ ଗ୍ରହଣ ମଧ୍ୟ କରିଥାଏ। ଏଣୁ ଶିକ୍ଷା ଜୀବନର ପ୍ରକୃତ ବାସ୍ତବତା ସହିତ ସମ୍ପର୍କିତ ହେବା ଆବଶ୍ୟକ। ଜଗତ ଓ ପ୍ରକୃତିର ବାସ୍ତବତାକୁ ହୃଦୟଙ୍ଗମ କରିବା ନିମନ୍ତେ ଜ୍ଞାନ, ଦକ୍ଷତା ଓ କୌଶଳ ପ୍ରଦାନ କରିବା ହେଉଛି ଶିକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ମେଧାବୀ ଛାତ୍ର ପରିବର୍ତ୍ତେ ଜଗତର ପ୍ରକ୍ରିୟା ନିମନ୍ତେ ମାନବ ସମ୍ବଳ ସୃଷ୍ଟି କରିବା ହିଁ ହେଉଛି ଶିକ୍ଷାର ଲକ୍ଷ୍ୟ ଉଦ୍ଦେଶ୍ୟ। କେବଳ ଆମେ ଭଲ ପିଲା ସୃଷ୍ଟି କରିବା ନାହିଁ, ସବୁ ପିଲାକୁ କିପରି କାର୍ଯ୍ୟୋପଯୋଗୀ କରିପାରିବା ଏବଂ ମାନବ ସମ୍ବଳ ସୃଷ୍ଟି କରିବା, ସେଇଟା ହେଲା ବାସ୍ତବବାଦ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ। ବାସ୍ତବବାଦ ବସ୍ତୁଭିତ୍ତିକ ଜଗତ ଓ ସାମାଜିକ ତଥା ବ୍ୟକ୍ତିଭିତ୍ତିକ ବିକାଶକୁ ଗୁରୁତ୍ୱ ପ୍ରଦାନ କରିଥାଏ। ଶିକ୍ଷା ଶାରୀରିକ ବାସ୍ତବତାକୁ ନିୟନ୍ତ୍ରଣ କରୁଥିବା ବୈଜ୍ଞାନିକ ନୀତିଗୁଡ଼ିକ ବିଷୟରେ ଶିକ୍ଷା ପ୍ରଦାନ କରିବା ମାଧ୍ୟମରେ ଶିଶୁକୁ ବାସ୍ତବ ଜୀବନ ନିମନ୍ତେ ପ୍ରସ୍ତୁତ କରିବା ଆବଶ୍ୟକ। ଦୈନନ୍ଦିନ କାର୍ଯ୍ୟକଳାପ ଏବଂ ପ୍ରଭାବଶାଳୀ ଢଙ୍ଗରେ ବିଜ୍ଞାନଭିତ୍ତିକ ଜ୍ଞାନ ପ୍ରଦାନ କରିଥାନ୍ତି ଯାହାଦ୍ୱାରା କି ସେମାନେ ନିଜେ ନିଜେ ଆବିଷ୍କାର କରିଥାନ୍ତି। ବାସ୍ତବାଦୀ ଦର୍ଶନରେ ବିଦ୍ୟାଳୟ ହେଉଛି ଏକ ଉତ୍ତମ ସାମାଜିକ ଯୋଜନାଭିତ୍ତିକ ଅନୁଷ୍ଠାନ ଏବଂ ଏହା ସମାଜର ଦର୍ପଣ ଭାବରେ କାର୍ଯ୍ୟ କରିଥାଏ। ତ ବିଦ୍ୟାଳୟରେ ଯାହା ଶିକ୍ଷା କରିବେ ସେଇଟା ସେମାନେ କ'ଣ କରିବେ ନା ସମାଜରେ ବା ପରିବେଶରେ ସେମାନେ କ'ଣ କରିବେ ନା ପ୍ରାକ୍ଟିକାଲ କରିବେ। ତ ଆଶା କରୁଅଛି ଭିଡ଼ିଓଟି ଭଲ ଲାଗିଥିବ। ତ ଆମ ଚ୍ୟାନେଲକୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।